ପ୍ରଜା ଗର୍ବିତ। କିନ୍ତୁ ଆପଣ ଗୋଟେ କଥା ଭୁଲିଗଲ, ଆପଣ କହିଲ ମୁଁ ଚାଲିଲି। ପାଣି ପିଇବି ନାହିଁ। ସାଗର ଡରିଗଲା। ସଙ୍ଗେ ସଙ୍ଗେ ବାଘ ଦୁଇଟି ଗୋଟିଏ ନବଦମ୍ପତି ପାଲଟିଗଲେ। ସାଗର ଯାଇ ଗୋଟିଏ ମାଟି ସରାରେ ପାଣି ଆଣି ବ୍ରହ୍ମରାକ୍ଷସକୁ ପିଆଇଲା। ଘନ ଘନ ବିଜୁଳି ଆଲୁଅରେ ଦିଶି ଯାଉଥାଏ। ଭୟାବହ ମୁହୂର୍ତ୍ତମାନ। କିନ୍ତୁ ରାଜା ବିକ୍ରମାଦିତ୍ୟ ତିଳେ ମଧ୍ୟ ବିଚଳିତ ନ ହୋଇ ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଏବଂ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାପରେ ତାକୁ କାନ୍ଧରେ ପକାଇ ସେହି ସୁନସାନ ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ତମେ ଏ ଘୋର ଦୁର୍ଯୋଗ ଭରା ରାତିରେ ଯେ ଏଭଳି କାମରେ ହାତ ଦେଇଛ, ଏହା ଅନ୍ୟର ଉପକାର ପାଇଁ ନା ନିଜର ସ୍ୱାର୍ଥ ସାଧନ ପାଇଁ? ଏ ପ୍ରଶ୍ନର ଉତ୍ତର ଉପରେ ଅନେକ କିଛି ନିର୍ଭର କରେ। ଏ ଦୁଇ ଉଦ୍ଦେଶ୍ୟ ଭିତରେ ପାର୍ଥକ୍ୟ କ'ଣ ତାହା ବୁଝାଇ ଦେବା ନିମନ୍ତେ ତମକୁ ଗୋଟିଏ କାହାଣୀ କହୁଛି, ମନ ଦେଇ ଶୁଣ। ଶୁଣିଲେ ଶ୍ରମଭାର ଲାଘବ ମନେ ହେବ। ରାଜା, ଗୋଟେ କଥା ମନେ ରଖ, କାହାଣୀ ଶେଷରେ ଯଦି ତୁମେ ପ୍ରଶ୍ନର ଉତ୍ତର ଜାଣିଥାଇ ମଧ୍ୟ ନ କୁହ, ତେବେ ତୁମ ମୁଣ୍ଡ ଫାଟି 100 ଖଣ୍ଡ ହୋଇଯିବ। କିନ୍ତୁ ଯଦି ତୁମେ ପାଟି ଖୋଲି କିଛି ବି କହିବ, ତେବେ ମୁଁ ତୁମ କାନ୍ଧରୁ ଉଡ଼ି ଯାଇ ପୁଣି ସେହି ଗଛକୁ ଫେରିଯିବି। ଭରତପୁର ଗାଁରେ ଭୋଳା ସିଂହ ନାମକ ଜଣେ କୃଷକ ଥିଲେ। ତାଙ୍କର ପ୍ରେମନାଥ ନାମକ ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ। ପ୍ରେମନାଥଙ୍କ ଆକସ୍ମିକ ଭାବରେ ପରଲୋକ ହୋଇଗଲା। ଏହାର କିଛି ଦିନ ପରେ ପ୍ରେମନାଥଙ୍କ ସ୍ତ୍ରୀ ବି ପରଲୋକ ଗମନ କଲେ। ପଛରେ ଦୁହେଁ ସେମାନଙ୍କର ଏକମାତ୍ର ସନ୍ତାନ ସାଗରକୁ ଛାଡ଼ିଗଲେ। ସାଗରକୁ ସେତେବେଳେ ବୟସ ମାତ୍ର 6-7 ବର୍ଷ ହେବ। ଭୋଳା ସିଂହ ଅତି ସ୍ନେହରେ ସାଗରକୁ ନିଜ ଘରକୁ ନେଇ ପୁଅ ଭଳି ବନେଇ ପୁଅ ଭଳି ପାଳିଲେ। ଭୋଳା ସିଂହ ସିନା ଜଣେ ସାଧାରଣ କୃଷକ ଥିଲେ, କିନ୍ତୁ ସେ ଥିଲେ ଅତ୍ୟନ୍ତ ନୀତିବାନ ଓ ସାହସୀ। ତାଙ୍କ ପ୍ରଭାବରେ ସାଗର ମଧ୍ୟ ସାହସୀ ହେବାର ଦେଖାଗଲା। ଭୋଳା ସିଂହଙ୍କର କନ୍ୟାଟିଏ ଥିଲା। ସେ ତାକୁ ସାଗର ସହ ବିବାହ ଦେବେ ବୋଲି ସ୍ଥିର କରିଥିଲେ ଓ ଏକଥା ସାଗର ଜାଣିଥିଲା। ସେତେବେଳେ ସେ ଅଞ୍ଚଳରେ ରାଜପ୍ରତିନିଧି ଥିଲେ ଚୌଧୁରୀ ସୁଖବୀର। ରାଜାଙ୍କ ସେନାପତି ତାଙ୍କର ଘନିଷ୍ଠ ବନ୍ଧୁ ଥିଲେ। ସେହି ସାହସରେ ସୁଖବୀର ଯାହା ମନ ତାହା କରୁଥିଲେ। ପ୍ରଜାଙ୍କୁ ଶୋଷଣ କରିବା ଓ ସେମାନଙ୍କ ଉପରେ ଅତ୍ୟାଚାର କରିବା ତାଙ୍କ ଅଭ୍ୟାସରେ ପରିଣତ ହୋଇଥିଲା। ସେତେବେଳେ ସାଗର ଯୁବକ। ଦିନେ ସେ ରାଜଧାନୀ ଯାଇ ରାଜାଙ୍କୁ ଭେଟି ସୁଖବୀର ବିରୁଦ୍ଧରେ ଅଭିଯୋଗ କରିବାର ନିଷ୍ପତ୍ତି ନେଲା। କିନ୍ତୁ ରାଜଧାନୀରେ ସେ ପ୍ରଥମେ ଯେଉଁ ଅମାତ୍ୟଙ୍କୁ ଏକଥା କହିଲା, ସେ ହେଲେ ସେନାପତିଙ୍କର ସଖା। ପରଦିନ ସେ ରାଜାଙ୍କ ସହ ଭେଟ କରାଇଦେବ ବୋଲି ତାକୁ କହିଲେ। କିନ୍ତୁ ପରଦିନ ସାଗର ରାଜାଙ୍କ ଆଗରେ ସୁଖବୀର ବିରୁଦ୍ଧରେ ଅଭିଯୋଗ କରିବାର ସୁଯୋଗ ପାଇବା ପୂର୍ବରୁ ସାଗର ନିଜେ ରାଜାଙ୍କ ଖଜନାଖାନା ଲୁଣ୍ଠନ କରିବାର ଚକ୍ରାନ୍ତ କରୁଛି ବୋଲି ଅଭିଯୋଗ ହେଲା। ରାଜା ସେତେବେଳେ ଅନ୍ୟ କୌଣସି କାରଣରୁ କୁପିତ ହୋଇ ରହିଥିଲେ। ସେ ସାଗରକୁ ନେଇ ହିଂସ୍ରଜନ୍ତୁ ପରିବେଷ୍ଟିତ ବନରେ ବାନ୍ଧିଦେଇ ଆସିବାକୁ ହୁକୁମ ଦେଲେ। କର୍ମଚାରୀମାନେ ତାହା ହିଁ କଲେ। ସାଗର ପ୍ରାଣର ଆଶା ତ୍ୟାଗ କରି ଠିଆ ହୋଇଥାଏ। ହଠାତ୍ ସେ ଶୁଣିଲା ଏକ ଆର୍ତ୍ତଧ୍ୱନି, ମୋତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସାଗର ଅନାଇ ଦେଖିଲା ଗୋଟିଏ ବ୍ରହ୍ମରାକ୍ଷସ ଠିଆ ହୋଇଛି ଏବଂ ସେ ସାଗରଙ୍କୁ ପାଣି ଆଣିଦେବା ପାଇଁ କହୁଛି। ନିର୍ଭୟରେ ସାଗର କହିଲା, ପାଖରେ ନଈ, ତମେ ଯାଇ ପାଣି ପିଉନାହ କାହିଁକି? ଆରେ ପୁଅ, ମୋ ଉପରେ ଗୋଟିଏ ଅଭିଶାପ ଅଛି। ମୁଁ ଛୁଇଁବା ମାତ୍ରେ ନଈ ହେଉ ହ୍ରଦ ହେଉ ତାହା ଶୁଖିଯିବ। କେବଳ ଯଦି କେହି ମୋ ମୁହଁରେ ପାଣି ଢାଳିଦବ, ତେବେ ଯାଇ ମୋ ତୃଷ୍ଣା ମେଣ୍ଟିବ। ଏହା କହି ବ୍ରହ୍ମରାକ୍ଷସ ସାଗରକୁ ବନ୍ଧନମୁକ୍ତ କଲା। ସାଗର ଯାଇ ଗୋଟିଏ ମାଟି ସରାରେ ପାଣି ଆଣି ବ୍ରହ୍ମରାକ୍ଷସକୁ ପିଆଇଲା। ତାପରେ ବ୍ରହ୍ମରାକ୍ଷସ ତାକୁ କାହିଁକି ଦଣ୍ଡ ମିଳିଛି ବୋଲି ପଚାରିବାରୁ ସେ ନିଜ ବାଲ୍ୟକାଳରୁ ଆଜି ଯାଏଁ ଘଟିଥିବା ସବୁ ଘଟଣା ଗପିଲା। ବ୍ରହ୍ମରାକ୍ଷସ ସବୁ ଶୁଣି କହିଲା, ତୁ ଅନ୍ୟର ମଙ୍ଗଳ ପାଇଁ ବିପଦ ବରଣ କରିଛୁ। ତୋ ଭଳି ନିଃସ୍ୱାର୍ଥପର ସାହସୀ ଯୁବକକୁ ମୁଁ ସାହାଯ୍ୟ କରିବା ଉଚିତ। ଏହା କହି ସେ ଶୂନ୍ୟରୁ ଧରି ଆଣିଲା ଖଣ୍ଡିଏ ଦୁର୍ମୂଲ୍ୟ ଶାଢ଼ୀ ଓ ବହୁତ ଗୁଡ଼ିଏ ହୀରା ଓ ସୁନା ଅଳଙ୍କାର। ଏସବୁ ରାଜକୁମାରୀଙ୍କର। ନିଜ ବୁଦ୍ଧି ଖଟାଇ ଏହାଦ୍ୱାରା କିପରି ସୁଖବାର ବୁଦ୍ଧି ଶିଖିବ ସେ ବ୍ୟବସ୍ଥା କର।
ବ୍ରହ୍ମରାକ୍ଷସ ଏହା କହି ସେସବୁ ସାଗରକୁ ଧରାଇଦେଲା। ସାଗର ଅନ୍ଧାରରେ ସେସବୁ ଜିନିଷ ସୁଖବାରର ଘର ଭିତରକୁ ଫୋପାଡ଼ି ଦେଲା। ସକାଳେ ସୁଖବାରର ସ୍ତ୍ରୀ ସେସବୁ ଦେଖି ଅବାକ ହେବା ସଙ୍ଗେ ସଙ୍ଗେ ବହୁତ ଖୁସି ବି ହେଲା। ସେସବୁ ପିନ୍ଧିବାର ଲୋଭ ସମ୍ବରଣ କରିପାରିଲା ନାହିଁ। ସେସବୁ ପିନ୍ଧି ସେ ଜଣେ ବନ୍ଧୁ ଘରେ ଉତ୍ସବରେ ଯୋଗଦେଲା। ଘାଟରେ ଓ ଉତ୍ସବ ସ୍ଥାନରେ ଲୋକେ କାବା ହୋଇ ସେ ଦୁର୍ମୂଲ୍ୟ ବେଶଭୂଷା ଦେଖୁଥାନ୍ତି। ତେନେ ସକାଳେ ରାଜାଙ୍କ ଉଆସରୁ ସେସବୁ ଚୋରି ହୋଇଥିବାର ଜଣାପଡ଼ିବା ମାତ୍ରେ ଗୁପ୍ତଚରମାନେ ଏଣେତେନେ ବିଛେଇ ହୋଇଗଲେ। ତାଙ୍କ ଭିତରୁ ଜଣେ ସୁଖବାର ସ୍ତ୍ରୀ ସେସବୁ ପିନ୍ଧିଥିବାର ଦେଖି ସଙ୍ଗେ ସଙ୍ଗେ ଖବର ଦେଲା। ସିପାହୀମାନେ ଆସି ସୁଖବାରକୁ ଗିରଫ କଲେ ଓ ଜିନିଷତକ ଜବତ କରି ନେଇଗଲେ। ସୁଖବାରକୁ ବହୁତ ଦଣ୍ଡ ମିଳିଥାନ୍ତା, କିନ୍ତୁ ସେନାପତିଙ୍କ ହସ୍ତକ୍ଷେପ ଯୋଗୁଁ ସେ ବଞ୍ଚିଗଲା। ତେବେ ସେ ଆଜି ରାଜପ୍ରତିନିଧି ହୋଇ ରହିଲା ନାହିଁ। ନିଜ ପଦ ହରାଇବା ସଙ୍ଗେ ସଙ୍ଗେ ସୁଖବାର ଦେଖିଲା ଯେ ସାଗର ନିରପଦର ଫେରିଆସିଛି। ସାଗର ଉପରେ ତାର କ୍ରୋଧ ହେଲା ଓ ନିଜ ବିପତ୍ତି ସହ ତାର କିଛି ସମ୍ପର୍କ ଅଛି ବୋଲି ସେ ସନ୍ଦେହ କଲା। କିଛିଦିନ ପରେ ରାଜ୍ୟରେ ଚୋରି ଡକାୟତି ଆରମ୍ଭ ହୋଇଗଲା। ସୁଖବାର ଓ ସେନାପତି ପରାମର୍ଶ କରି ରାଜାଙ୍କୁ କହିଲେ, ମହାରାଜ, ଭରତପୁରର ସାଗର ନାମକ ଯୁବକ ଚୋର ଧରିବାର ମନ୍ତ୍ର ଜାଣେ। ଆପଣ ତାକୁ ଚୋର ଧରିବାର ଦାୟିତ୍ୱ ଦିଅନ୍ତୁ। ରାଜା ସାଗରକୁ ଡକାଇ କହିଲେ, ବାବୁ, ମୁଁ ଶୁଣିଲି ତମେ ଚୋର ଧରିବାର ମନ୍ତ୍ର ଜାଣ, କିନ୍ତୁ ଜରୁର ଧରିବାକୁ ପଡ଼ିବ। ସପ୍ତାହେ ସମୟ ଦେଲି, ଧରି ନ ପାରିଲେ ତମକୁ ଦଣ୍ଡ ମିଳିବ। ସାଗର ପ୍ରମାଦ ଗଳିଲା, କିନ୍ତୁ ଦବିଗଲା ନାହିଁ। ସେ ବଣ ଭିତରକୁ ଯାଇ ବ୍ରହ୍ମରାକ୍ଷସକୁ ଭେଟି ତାର ତୃଷ୍ଣା ମେଣ୍ଟାଇ ସାରି ତାପରେ ନିଜ ସମସ୍ୟା କଥା କହିଲା। ବ୍ରହ୍ମରାକ୍ଷସ ସଙ୍ଗେ ସଙ୍ଗେ 2ଟି ବାଘ ଧରି ଆଣି କହିଲା, ଏ 2ଟିକୁ ସାଙ୍ଗରେ ନେଇଯା, ଡାକୁ ଧରା ପଡ଼ିଯିବେ। ସାଗର ଡରିଗଲା। ସଙ୍ଗେ ସଙ୍ଗେ ବାଘ 2ଟି ଗୋଟିଏ ନବଦମ୍ପତି ପାଲଟିଗଲେ। ସାଗର ସେମାନଙ୍କୁ ସାଥିରେ ଧରି ବନରୁ ବାହାରିଗଲା। ସେମାନଙ୍କ ଦେହଯାକ ଅଲଙ୍କାରରେ ଭର୍ତ୍ତି ହୋଇଥାଏ। ରାତିରେ 3 ଗୋଟିଏ ଚଟି ଘରେ ରହିଲେ। ହଠାତ୍ ରାତିରେ 2 ଜଣ ଡାକୁ ଘରେ ପଶି କନ୍ୟା ଦେହର ଅଲଙ୍କାରତକ କାଢ଼ି ନେବାକୁ ଚେଷ୍ଟା କଲେ। ତତ୍କ୍ଷଣାତ୍ ବରକନ୍ୟା 2ଟି ପ୍ରତ୍ୟକ୍ଷ ବାଘରେ ପରିଣତ ହେଲେ ଓ 2 ଡାକୁଙ୍କୁ ଖଣ୍ଡିଆ ଖାବରା କରି ଦୌଡ଼ି ପଳାଇଲେ। ଆହତ ଡାକୁ 2 ଜଣ ଏଭଳି ଭୟଭୀତ ହୋଇଯାଇଥାନ୍ତି ଯେ ସେମାନେ ସାରାଦିନ କଥା କହିପାରିଲେ ନାହିଁ। ତାପରେ ନିଜର ରହସ୍ୟ ପ୍ରକାଶ କଲେ। ସେମାନଙ୍କୁ ସୁଖବାର ଓ ସେନାପତି ନିଯୁକ୍ତ କରିଥିଲେ। ଏକଥା ଜାଣିବା ମାତ୍ରେ ରାଜା ସୁଖବାର ଓ ସେନାପତିଙ୍କୁ ବନ୍ଦୀ କଲେ। ନୂଆ ସେନାପତି ଭାବରେ ନିଯୁକ୍ତ ହେଲା ସାଗର। ଏହାର କିଛିଦିନ ପରେ ରାଜ୍ୟରେ ଆସିଲା ଭୀଷଣ ବନ୍ୟା। ରାଜା ଚିନ୍ତିତ ହେଲେ। ସାଗର ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ ବନକୁ ଯାଇ ବ୍ରହ୍ମରାକ୍ଷସକୁ ସବୁ କହିଲା। ବ୍ରହ୍ମରାକ୍ଷସ ତା ସହ ଜନପଦକୁ ଆସି ବନ୍ୟା ଜଳ ଛୁଇଁବା ମାତ୍ରେ ତାହା ଶୁଖିଗଲା। ସମସ୍ତେ ସାଗରକୁ ଧନ୍ୟ ଧନ୍ୟ କଲେ। ରାଜା ଏତେ ଖୁସି ହୋଇଗଲେ ଯେ ସେ ରାଜକନ୍ୟା ସହ ସାଗରର ବିବାହ କରାଇଦେଲେ। କିଛିଦିନ ଗଲା। ବ୍ରହ୍ମରାକ୍ଷସ କିପରି ଅଛି ଦେଖିବା ନିମନ୍ତେ ଦିନେ ସାଗର ବନରେ ପ୍ରବେଶ କଲା। ବ୍ରହ୍ମରାକ୍ଷସ ତାକୁ ଦେଖି ମଧ୍ୟ ନ ଦେଖିଲା ପରି ରହିଲା। ସାଗର ପଚାରିଲା, ତୁମକୁ ପିଇବା ପାଇଁ ପାଣି ଦେବି? ଦରକାର ନାହିଁ, ବରଂ ମୁଁ ଶୋଷରେ ରହିବି। ତୋ ଭଳି ବିଶ୍ୱାସଘାତକ ହାତରୁ ପାଣି ପିଇବି ନାହିଁ। ଏବେ କୁହ ରାଜା, ବ୍ରହ୍ମରାକ୍ଷସର ଏଭଳି ମତ ପରିବର୍ତ୍ତନର କାରଣ କ'ଣ ହୋଇପାରେ? ସେ ତ ସର୍ବଦା ସାଗରକୁ ସାହାଯ୍ୟ କରୁଥିଲା। ଆଜି ସାଗରର କୌଣସି ମାଗୁଣି ନଥିବା ସତ୍ତ୍ୱେ ସେ ଏପରି କର୍କଶ ବ୍ୟବହାର କଲା କାହିଁକି? ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ଯଦି ନୀରବ ରହିବ, ତେବେ ତମ ଶିର ହେବ ଖଣ୍ଡ ବିଖଣ୍ଡ। ସାଗର ଆଜି ଯାଏ ଜନହିତକର କାର୍ଯ୍ୟ ପାଇଁ ବ୍ରହ୍ମରାକ୍ଷସର ସାହାଯ୍ୟ ପାଉଥିଲା, କିନ୍ତୁ ସେନାପତି ହେବା ପରେ ସେ ନିଶ୍ଚୟ ନିଜର କର୍ତ୍ତବ୍ୟ ଭୁଲିଗଲା ଓ ଯେଉଁ ପରିବାର ତାକୁ ମଣିଷ କରିଥିଲେ ସେ ପରିବାରର ଅହିତ ହେଲା ଭଳି କାମ କଲା। ଅର୍ଥାତ୍ ଭୋଳା ସିଂହଙ୍କର କନ୍ୟାକୁ ବିବାହ ନ ହୋଇ ସେ ରାଜକନ୍ୟାକୁ ବିବାହ ହେଲା। ବ୍ରହ୍ମରାକ୍ଷସ ତା ବିଷୟରେ ସବୁ ଜାଣିଥିଲା। ତେଣୁ ସାଗରର ଏ ବ୍ୟବହାରକୁ
ସେ ବିଶ୍ୱାସଘାତକତା ଆଖ୍ୟା ଦେଲା। ମଣିଷଙ୍କ ଉପରୁ ତାର ଆସ୍ଥା ତୁଟିଗଲା। ଚମତ୍କାର ଅତି ଚମତ୍କାର ରାଜନ। ଆପଣଙ୍କ ପରି ବୁଦ୍ଧିମାନ ରାଜା ପାଇ ଆପଣଙ୍କ ପ୍ରଜା ଗର୍ବିତ। କିନ୍ତୁ ଆପଣ ଗୋଟେ କଥା ଭୁଲିଗଲ। ଆପଣ କହିଲ ମୁଁ ଚାଲିଲି।